ବହୁ ସମୟରେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥାଏ ଯେ ସଂସାର ମାୟାରେ ପରିପୂର୍ଣ୍ଣ, ସଂସାର ମିଛ, ବାପା ମା ମିଛ, ଭାଇ ବନ୍ଧୁ ମିଛ, ସମଗ୍ର ଜଗତ ମିଥ୍ୟା, କେବଳ ବ୍ରହ୍ମ ସତ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେହି କଥାଟି କହିଛନ୍ତି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କଥା ହେଉଛି ଆମେ ବାପ ମା ଭାଇ ବନ୍ଧୁ କୁଟୁମ୍ବ ତଥା ଜଗତକୁ ଦେଖିପାରୁଛେ, କିନ୍ତୁ ବ୍ରହ୍ମ ବା ଭଗବାନଙ୍କୁ ଦେଖିପାରୁନାହୁଁ। ତେବେ କୁହନ୍ତୁ ତ ଦେଖି, ଏଥିରେ କିଏ ସତ୍ୟ ଆଉ କିଏ ମିଥ୍ୟା? ଯାହାକୁ ଆମେ ଆଖି ଆଗରେ ଦେଖୁଛେ, ଯାହାକୁ ହାତ ପାହାନ୍ତାରେ ପାଇପାରୁଛେ, ସେମାନେ କ'ଣ ମିଛ? ନା, ଯାହାଙ୍କୁ ଦେଖିପାରୁନା, ଅନୁଭବ କରିପାରୁନା, ଯାହାଙ୍କ ଅସ୍ତିତ୍ୱକୁ ଅନୁଭବ କରିବା କଷ୍ଟକର, ସେ ମିଛ। ଏମିତି ଏକ ଘଡ଼ିସନ୍ଧିରେ ଆମେ ବେଳେବେଳେ ପଡ଼ିଥାଉ। ଅନ୍ୟମାନଙ୍କ ଆଖିରେ ଲୁହ ଭରି ଯେଉଁ ସମ୍ପତ୍ତି ଠୁଳ କରିଥାଉ, ଶେଷ ବେଳରେ ତାହାକୁ ସାଥିରେ ନେଇପାରୁନା। କେବଳ ସମ୍ପତ୍ତି କାହିଁକି, ନାମ, ପ୍ରତିଷ୍ଠା, ପ୍ରତିପତ୍ତି, କ୍ଷମତା ପାଇଁ ମଧ୍ୟ ଆମ ଭିତରେ ପ୍ରତିଯୋଗିତା ଚାଲେ। ମଣିଷର ତୃଷ୍ଣା ସର୍ବଦା ତରୁଣ ଅବସ୍ଥାରେ ଥାଏ। ସମସ୍ତେ ସବୁବେଳେ ବ୍ୟସ୍ତ, କାହାରିକୁ ଟିକେ ସମୟ ନାହିଁ। କ'ଣ ପାଇଁ ଏ ବ୍ୟସ୍ତତା? ଏହାର ମୂଳ କାରଣଟି ହେଉଛି ମଣିଷ ଆବଶ୍ୟକତା ଠାରୁ ଅଧିକ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି। ଯେତିକି ଆବଶ୍ୟକ ସେତିକିରେ ସେ ସନ୍ତୁଷ୍ଟ ହେବାକୁ ରାଜି ନୁହେଁ। ଲୋଭର ବିଶାଳ ବାହୁ ଯେମିତି ତା ପଛରେ ଗୋଡ଼ାଇଛି। ହେଲେ ମଣିଷର ଏତିକି ହୃଦବୋଧ ହେଉନି ଯେ ସେ ଯୋଗାଡ଼ କରିଥିବା ସମ୍ପତ୍ତିକୁ ଭୋଗ କରିବା ପାଇଁ ଏ ଶରୀର ରହିବ ନାହିଁ। ଯେଉଁ ଲୋକଟି ଅନ୍ୟର ଉପକାର ନ କରି ନିଜ ସ୍ୱାର୍ଥରେ ମାତି ଯାଉଛି, ମୃତ୍ୟୁ ପରେ ତାର କୀର୍ତ୍ତି ବି ରହୁନାହିଁ। ତେବେ ଏସବୁ ସତ୍ୟ ନା ମିଥ୍ୟା? ଯାହା ଚିରସ୍ଥାୟୀ ହୋଇ ରହିଥାଏ ତାହା ସତ୍ୟ, ଆଉ କ୍ଷଣସ୍ଥାୟୀ ରହେ ତାହା ମିଥ୍ୟା। ଯେମିତି ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ ଆଦି ମହାପୁରୁଷ ସେମାନଙ୍କ କୀର୍ତ୍ତି ପାଇଁ ହିଁ ବଞ୍ଚି ରହିଛନ୍ତି। ମଣିଷ ଯଦି ଥରେ ବୁଝିଯାଆନ୍ତା ଯେ ଏ ସଂସାର ହେଉଛି ଭଡ଼ା ଘର ପରି, ତେବେ ତାକୁ ଏତେ ଲୋଭର ବଶବର୍ତ୍ତୀ ହେବାକୁ ହୁଅନ୍ତା ନାହିଁ। ଜଣେ ଧନୀ ଲୋକଙ୍କ ଘରେ ବୁଢ଼ୀଟିଏ ଚାକିରି କରୁଥିଲା। ଘରର ଭଲ ମନ୍ଦ କାମ କରୁଥାଏ, ପିଲାମାନଙ୍କର ଯତ୍ନ ନେଉଥାଏ। ପିଲାମାନେ ବୁଢ଼ୀକୁ ନ ଦେଖିଲେ ପାଗଳ ପରି ହୋଇଯାଆନ୍ତି। ବୁଢ଼ୀ ମଧ୍ୟ ମାଲିକର ପିଲାମାନଙ୍କୁ ନିଜ ପିଲା ପରି ସ୍ନେହ କରୁଥାଏ। ମାଲିକର ଜିନିଷପତ୍ରରେ କାହାରିକୁ ହାତ ମରେଇ ଦେଇନଥାଏ। ବୁଢ଼ୀର ଭଲ କାମ ଓ ସଚଟପଣିଆ ଦେଖି ବିଶ୍ୱାସରେ ମାଲିକ ଭଣ୍ଡାର ଘର ଚାବି ମଧ୍ୟ ବୁଢ଼ୀକୁ ଦେଇଦିଅନ୍ତି। ବୁଢ଼ୀର ବୟସ ଅଧିକ ହେତୁ ଆଉ କାମ କରିପାରିଲାନି। ମାଲିକ ଏଥର କିଛି ଟଙ୍କା ବୁଢ଼ୀ ହାତରେ ଦେଲେ, ଆଉ କୃତଜ୍ଞତା ଜଣାଇ ବିଦାୟ ଦେଲେ। ବୁଢ଼ୀ ଆସିଲା ବେଳେ ଚାହୁଁଥିଲା ଫୁଲ ବଗିଚାକୁ, ଯେଉଁଠି ସେ ଘାସଟିଏ ଉଠିବାକୁ ଦେଉନି। ଚାହୁଁଥିଲା ପିଲାମାନଙ୍କୁ, ଯେଉଁମାନଙ୍କୁ କୋଳେଇ କାଖେଇ ମଣିଷ କରିଥିଲା। ଚାହୁଁଥିଲା ଶୋଇବା ଘରକୁ, ଯେଉଁଠି ସେ ନୀତି ଖଟି ଖଟି ହାଲିଆ ହୋଇ ସୁଖରେ ନିଦ ଯାଉଥିଲା। ଏବେ ଯିବାବେଳେ କେବଳ ତାର ପାରିଶ୍ରମିକ ବ୍ୟତୀତ କିଛି ସେ ନେଇପାରିଲା ନାହିଁ। ସାଧାରଣତଃ କର୍ମଚାରୀଟିଏ ଅଫିସରେ ଦୀର୍ଘ ଦିନ ଧରି ଚାକିରି କରି ଅବସର ନେଲାବେଳେ ତାର ଚୌକି ବା ଟେବୁଲକୁ କ'ଣ ଘରକୁ ନେଇ ଆସିପାରେ? ସେ କ'ଣ କହେ, ମୁଁ ଏଠି ଦୀର୍ଘ ଦିନ ଧରି ବସିଛି, ଏହାକୁ ଘରକୁ ନେଇଯିବି ବୋଲି? ନା, ତାହା ହୁଏନି। ବରଂ ସେହି ସ୍ଥାନରେ ଅନ୍ୟ ଜଣେ ଲୋକ ତାଙ୍କ କାମ କଲାବେଳେ ବସନ୍ତି। ଠିକ୍ ସେହିପରି ସଂସାରର ଖେଳ। ଜୀବନରେ ଯାହା ଅର୍ଜନ କରିଥିବା ତାହା ନେଇଯିବା ନାହିଁ, ଏଇଠି ସବୁ ରହିବ। କୀର୍ତ୍ତି ଏଇଠି, ଅପକୀର୍ତ୍ତି ବି ଏଇଠି ରହିଯିବ। ବିବେକ ଜାଗ୍ରତ ହେବା ଆଉ ତାରି ଅନୁସାରେ ଚଳିବା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା। କାହାରିକୁ ମୁକ୍ତ ହସ୍ତରେ ଖୋଲା ମନରେ ଥରେ ଦାନ କଲେ ମନରେ ଯେଉଁ ଆନନ୍ଦ ଆସେ, ଅନ୍ୟ ସମ୍ପତ୍ତିକୁ ଛଡ଼ାଇ ନେଲେ ସେ ଆନନ୍ଦ ମିଳେନି। ଭୋକିଲା ଲୋକକୁ ଖାଦ୍ୟ ମୁଠାଏ ଦେଇ ତା ଓଠରେ ହସ ଦେଖିବା ଠାରୁ ଆଉ ସୁନ୍ଦର ଦୃଶ୍ୟ କିଛି ଏ ବିଶ୍ୱରେ ନଥାଇପାରେ। ଭୋଗ ନୁହେଁ, ତ୍ୟାଗ ଭିତରେ ହିଁ ଈଶ୍ୱରଙ୍କୁ ଅନୁଭବ କରିହୁଏ। କାରଣ ଈଶ୍ୱର ଦର୍ଶନ ଭିତରେ ଯେତିକି ସ୍ପଷ୍ଟ ହୋଇ ନ ପାରନ୍ତି, ସେ ସେତିକି ଅନୁଭବରେ ଆସିଥାନ୍ତି।